ମ୍ୟାମ୍, ଆଜି ଆପଣଙ୍କ ମୁହଁଟା କାହିଁ ଶୁଖିଲା ଶୁଖିଲା ଦେଖାଯାଉଛି? କଣ ହେଇଛି କି? ଆଜି ଟିକେ ଗୋଟେ ଚିନ୍ତାରେ ପଡିଯାଇଛି, ଆଉ କଣ କରିବ କୁହ। କଣ ଚିନ୍ତା ଆପଣ କହୁନ୍, ଆମେ ଏଇ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବା। ଆପଣ କୋଉ ମ୍ୟାଥଟା କରିପାରୁନାହାନ୍ତି କହୁନ୍, ଆମେ ସାଙ୍ଗେ ସାଙ୍ଗେ କଳାପଟାରେ କରିକି ଦେଖେଇଦେବା। ଟିକେ ଆମ ଘରେ ଟିକେ ପ୍ରୋବ୍ଲେମ ହେଇଯାଇଛି ତ, ସେଇଥିପାଇଁ ଟିକେ ଚିନ୍ତାରେ ଅଛି। ମ୍ୟାମ୍, ଆପଣଙ୍କ ଘରେ ଆଜି କିସ ହେଇଛି? ଘରେ କିସ ହେଇଛି ସେଟା ଆମର ଫ୍ୟାମିଲି ପ୍ରୋବ୍ଲେମ, ତୁମମାନଙ୍କୁ କହିକି କି ଲାଭ? ମ୍ୟାମ୍, ଆପଣ ଆମକୁ କହିଲେ ସିନା ଆମେ ଆପଣଙ୍କୁ ଆଇଡିଆ ଦେବା। ଆରେ, ତୁମେ ମାନେ ହେଲେ ଛୋଟ ପିଲା, ଆମେ ମାନେ ହେଲେ ମାଷ୍ଟର ଲୋକ। ଆମଠୁ ତୁମେ କି ବେଶୀ ଚାଲାକ? ଆମେ ମାନେ ଚାଲାକ ନ ହେଇଥିଲେ ବି ହୁଏତ ଆମେ କିଛି ଜାଣିଥିବା ସେ ବିଷୟରେ। ଆପଣ କହିଲେ ସିନା ଆମେ ଆପଣଙ୍କୁ କହିବା। ତୁମକୁ କିଛି କହିକି ବି କିଛି ଲାଭ ହବନି, ସେଇଥିପାଇଁ ମୁଁ କହୁନି। ମ୍ୟାମ୍, ଆଜି କିସ ପଢିବା? ମ୍ୟାମ୍, ପଢିବା ପଢିବା। ଆଜି ମ୍ୟାମ୍ କେତେ ଟେନସନରେ ଅଛନ୍ତି ତୁମେ ସେଟା ବୁଝିନ। ଖାଲି ତୁମର ଖାଲି ପାଠ ପାଠ ପାଠ, ସବୁବେଳେ ପାଠ। ଲୋକର ସୁଖ ଦୁଃଖ କିଛି ନାହିଁ, ଏଠି ସବୁଦିନ ପାଠ ପଢାଉଛନ୍ତି ଆଉ ଆଜି ଟିକେ ଦୁଃଖରେ ଅଛନ୍ତି, ଆଉ ତୁମେ ମାନେ ଖାଲି ପାଠ ପଢିବ ସବୁବେଳେ ଖାଲି କହୁଛ, ଆଉ ତୁମର ତ ପାଠ। ଆଉ ପଢିବା ଆଜି ମ୍ୟାଥମେଟିକ୍ସ ପଢିବାନି, ଆଜି ମାଇଣ୍ଡ ଟିକେ ପ୍ରୋବ୍ଲେମ ଅଛି ତ ଆଜି ସାହିତ୍ୟ ବହିଟା ପଢିବା, ହେଲା? ନା ମ୍ୟାମ୍, ନା ନା, ଆଜି ଆଜି ପଢିବାନି ମ୍ୟାମ୍। ଆମେ ସବୁଦିନ ପଢୁଛେ, ଗୋଟେ ଦିନ ନ ପଢିଲେ କିସ ଆମେ ପାଠ ଭୁଲିଯିବା? ନା ନା, ପଢିବାନି ଆଜି। ଆଜି ପୁରୁଣା ପାଠ ଗୁଡାକ ଆମେ ନିଜେ ନିଜେ ପଢିବା। ଆପଣ ଦିଦି, ଆପଣ ବସିଥାଉନ୍, ଆମେ ନିଜେ ନିଜେ ପାଠ ପଢିବା। ଆପଣ ଆଜି ଟେନସନ ନିଅନ୍ତୁନି। ଆପଣ ଏମିତିରେ ବି ବହୁତ ଟେନସନରେ ଅଛନ୍ତି, ଆଉ ଟେନସନ ନିଅନ୍ତୁନି। ହଁ ହଁ, ଆମେ ପରା ଆପଣଙ୍କ ସହିତ ଅଛି, ଆପଣ କାହିଁ ଟେନସନ ନେଉଛନ୍ତି ଖାଲିଟାରେ? ଆପଣ ଆଜି ପାଠ ନ ପଢେଇଲେ ଆମେ କାହାରିକୁ କହିବାନି ଯେ ଆପଣ ପାଠ ପଢେଇ ନାହାନ୍ତି ବୋଲି। ଆମେ କହିବା ଆଜି ମ୍ୟାମ୍ ପାଠ ପଢେଇଛନ୍ତି। କଣ କହୁଛ ତୁମେ ମାନେ? ସେମିତି ନାହିଁ, ତୁମେ କିଛି କାହାରିକୁ କିଛି କହିବନି। ସେମାନେ ପଚାରିଲେ ତୁମେ କହିବ ହଁ ପଢା ହେଇଛି। ଆଉ ସେମାନେ ଯଦି ତୁମକୁ ପଚାରିବେ କିସ ପଢା ହେଇଛି, କିସ କହିବ? ଆମେ ଯାହା ହେଲେ ବି କହିଦେବା, ଯାହାକୁ ଯାହା ମନେ ପଡୁଛି ସେଇଆ କହିବା। ଆଉ ସେ ଥୋଡି ନା ସେ ଆମ ଖାତା ଦେଖିବ ନା ବହି ଦେଖିବ। ନା ରେ ପିଲାମାନେ, ସେମିତି ହବନି। ତୁମେ ଯାହା କହିବ ଗୋଟେ କହିବ। ଆଉ ଯଦି ସେମାନେ ତୁମକୁ ପଚାରିବେ, ଧରାଯାଉ ଚିକୁକୁ ସେମାନେ ପଚାରିଲେ ଆଜି କଣ ପଢା ହେଇଛି, ତୁମେ କହିବ ଆଜି ମ୍ୟାଥ ପଢା ହେଇଛି। ଆଉ ଏ ବିକୁକୁ ପଚାରିବେ ଆଉ ଥରେ ଆଜି କଣ ପଢା ହେଇଛି, ସେ କହିବ ସାହିତ୍ୟ ପଢା ହେଇଛି। ସେମିତି ହବନି, ସେମାନେ ଜାଣି ପକେଇବେ ଯେ ତୁମେ ମାନେ ମିଛ କହୁଛ ବୋଲି। ସେମିତି ହବନି, ସମସ୍ତେ କହିବ ଯେ ଆଜି ସାହିତ୍ୟ ବହି ପଢା ହେଇଛି, ହେଲା? ହଁ ମ୍ୟାମ୍, ଆଜି ଆମେ କହିବା ସାହିତ୍ୟ ପଢା ହେଇଛି। ଆପଣ ଜମାରୁ ଟେନସନ ନିଅନ୍ତୁନି, ଆପଣ ଶୋଇଯାଆନ୍ତୁ। କହୁଛ ପିଲାମାନେ ମୁଁ ଶୋଇ ପଡିବି? ଆରେ, ମୁଁ ମାଷ୍ଟର, ମୁଁ ଶୋଇଲେ ଆଉ କେହି ଯଦି ଆସିଲେ ଅଫିସର ମାନେ, ଆଉ ମତେ ଚାକିରିରୁ ବାହାର କରିଦେବେ। ତୁମେ ମାନେ ଜାଣିନ କିଛି। ତୁମେ ମାନେ ଏବେ ଛୋଟ ପିଲା, ତୁମେ ପାଠ ପଢିବା କଥା, ତୁମେ ପାଠ ପଢ, ହେଲା? ଆମେ ଆପଣଙ୍କୁ ଉଠେଇଦେବା, ଆପଣ ଜମାରୁ ଟେନସନ ନିଅନ୍ତୁନି। ଆପଣ ଅଫିସ ଭିତରେ ଯାଇକି ଶୋଇ ପଡନ୍ତୁ। କାହିଁକି ଶୋଇବି? ମୁଁ ରାତିରେ ଘରେ ଶୋଇଥିଲି। ଆପଣ ପରା ଟେନସନରେ ଅଛନ୍ତି, ଆପଣ ଶୋଇଲେ ଟେନସନଟା ସରିବ। ନା, ଶୋଇଲେ ବି ଟେନସନ ସରିବନି। ମ୍ୟାମ୍, ଆଉ କଣ କଲେ ଟେନସନ ସରିବ? ଆରେ, ତୁମେ ଟେନସନ ମୋର ଥଣ୍ଡା କରିବା ଅପେକ୍ଷା ତୁମେ ତ ଅଧିକା ଟେନସନ ଦଉଛ। ପଚାରୁଛ ନା କଣ କଣ ପାଇଁ ଟେନସନ ସରିବନି? ଛାଡ଼, ତୁମ ସାଙ୍ଗରେ ବକର ବକର କରି କିଛି ଲାଭ ନାହିଁ। ତୁମେ ମାନେ ସବୁ ପାଠ ପଢ, ସମସ୍ତେ ପୁରୁଣା ପାଠ ପଢ ଆଉ ସାହିତ୍ୟ ବହି ବି ପଢ ସାଙ୍ଗରେ।